ମାଲକାନଗିରି ଜିଲ୍ଲାରେ ଠିକାଦାରଙ୍କ ପ୍ରେମରେ ମତୁଆଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏକର ଅଧିକାରୀ ଏବଂ ଯନ୍ତ୍ରୀ। କାରଣ MV43 ଗ୍ରାମର ରାସ୍ତା କାମରେ ରୋଡ୍ ରୋଲର ବଦଳରେ ମହିନ୍ଦ୍ରା ପିକଅପ୍ କରୁଛି ରାସ୍ତା ସମତଳ। ଏଭଳି ଦୃଶ୍ୟ କେହି କେବେ ଦେଖିନଥିବେ କି ଶୁଣି ମଧ୍ୟ ନଥିବେ, ଯାହାକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦୀର୍ଘ 10 ବର୍ଷ ଧରିକି ରାସ୍ତା ଖରାପ, ଆମେ ବହୁତ ଆଗରେ ପ୍ରଶାସନକୁ ବି ଜଣାଇଲୁ ରାସ୍ତା ପାଇଁ, ଯେ ଆମ ରାସ୍ତାଟା ବହୁତ ଖରାପ। ସାର୍ ଆଜ୍ଞାମାନଙ୍କୁ ସବୁକୁ ଜଣାଇଲୁ, ସେମାନେ କହିଲେ ଆଜି ନାହିଁ କାଲି ହେବ ରାସ୍ତା, ଏମିତି ଏମିତି କହିକି ଆଜି 10 ବର୍ଷ ହେଲା ରାସ୍ତା ପୁରା ଖରାପ ଅଛି ଆଜ୍ଞା। ସେଥିପାଇଁ ଆମେ ଚାହୁଁଛୁ ରାସ୍ତା ଖରାପ, ଆମର ରାସ୍ତା ଖରାପ ହେଇକା ଥାଉ, ପ୍ରଶାସନ ତ ଆମକୁ ଧ୍ୟାନ ଦିଅନ୍ତୁ, ଦେବା ଦରକାର ନାହିଁ, କାହିଁକିନା ଏମିତି କାମ ହେଲେ ଆମକୁ ଧ୍ୟାନ ଦେବା ଦରକାର ନାହିଁ। ଆମେ ଏ ଖାଲ ଭିତରେ ବଞ୍ଚିଯିବୁ, 10 ବର୍ଷ ବଞ୍ଚିଗଲୁ, ଆଉ 10-20 ବର୍ଷ ତ ବଞ୍ଚିଯିବୁ। ପ୍ରଶାସନକୁ ଆମେ ଜଣାଉଛୁ ରାସ୍ତା ଯଦି ଭଲ ଭାବରେ କରିବ ଆମ ରାସ୍ତା କରିବ, ନହେଲେ ଆମ ରାସ୍ତା କାମ କରିବା ଦରକାର ନାହିଁ। ସେ ଫାଷ୍ଟରେ ପଥର ପକାଇଲା ଗିଟି ଯାକ, ତାପରେ ମୁରୁମ ପକାଇକି ପିକଅପ୍ରେ ପାଣି ଦେଇକିରି ପିକଅପ୍ରେ ରୋଲାରିଂ କରୁଛି। ଆମର ଆଜି ଦୀର୍ଘ 5-6 ବର୍ଷ ହେଲା ଆମର ରାସ୍ତା ଖାଲ ହୋଇକି ରହିଛି। ଗୋଟେ ଡେଲିଭରି ପେସେଣ୍ଟ ଯଦି ମାଲକାନଗିରି ମେଡ଼ିକାଲରେ ଯିବ, ଡାକ୍ତରଖାନା ପହଞ୍ଚିବା ଆଗରେ ସେ ଡେଲିଭରି ବାଟରେ ହୋଇଯିବ ଆଜ୍ଞା। ରାସ୍ତା ଏମିତି ଅଛି, ବର୍ଷା ଦିନ ତ ଭ୍ରମ ସୃଷ୍ଟି କରୁଛି ଯେ ମଝିରେ ମଝିରେ ମୁଁ ଭାବୁଛି କେଉଁଠି ପୋଖରୀ ମାଛ ଛାଡ଼ିଦେଲେ ମାଛ ବଢ଼ି ଯାଇଥାନ୍ତା ଆଜ୍ଞା। ପ୍ରଶାସନକୁ ଚିନ୍ତା କରୁଛି ଟିକେ ଏ ରାସ୍ତା ଉପରେ ଧ୍ୟାନ ଦେଇକରି ଆମେ ଯେମିତି ସୁବିଧାରେ ଯାଇପାରିବୁ, ତାର ବ୍ୟବସ୍ଥା କଲେ ଆମେ ପ୍ରଶାସନ ପାଖରେ ଉପକୃତ ରହିବୁ। ଦୀର୍ଘ 10 ବର୍ଷ ହେବ ଏହି ରାସ୍ତା ଖରାପ ଥିଲା, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରିଥିବା ଲୋକେ ଏବଂ ଛାତ୍ରଛାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ବର୍ତ୍ତମାନ ଏହି କାମ ଆରମ୍ଭ ହୋଇଛି ସତ, ହେଲେ ନିମ୍ନମାନର ହୋଇଥିବାରୁ ଲୋକେ ଏହି କାମକୁ ବନ୍ଦ କରିଛନ୍ତି। ଏ ସମ୍ବନ୍ଧରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏକର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏହା ଜାଣିବା ପରେ କାମ ବନ୍ଦ କରାହୋଇଛି ଏବଂ ଏହାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏ ଯେଉଁ ରାସ୍ତାର ଯେଉଁ ଅବସ୍ଥା ହେଲା, ଏ ରାସ୍ତାରେ ରିପେୟାରିଂ କାମ ହେଲେ 2 ଦିନ ପରେ ଆହୁରି ଏମିତି ଖରାପ ହୋଇଯିବା। ଆଉ ରାସ୍ତାର ଗାଡ଼ି ଘୋଡ଼ା ଯେତେ ସୁବିଧା ଅଛି ସଞ୍ଚାଳନ ପାଇଁ ବହୁତ ଅସୁବିଧା ହେଉଛି, ଯାହା ଆମେ ରାସ୍ତା ବିରୋଧ କରିବା ପରେ କାମ ହେଲେ ଭଲ କରି ହୁଅନ୍ତୁ, ଆଉ ନହେଲେ ନାହିଁ ଏମିତି କାମ ଥାଉ ବୋଲି ଆମେ କାଲି କହିବା ପରେ କାମ ଏମିତି ବନ୍ଦ। ସେ ଯାହା କରିଛି ତାକୁ ମନା କରାହେଇଛି, ସେ ବନ୍ଦ କରିଦେଇଛି ସାର୍। ସେ ଶୁଣନ୍ତୁ, ସେଇଟା କରାହେଉଛି ମାନେ ଆମେ ତାକୁ ତ ଇନଷ୍ଟ୍ରକ୍ସନ୍ ଦେଇନଥିଲୁ କରିବା ପାଇଁ ନା, ସେ ସେମିତି ଲୁଚିକି କିଏ କରିଦେଉଥିବ ତାକୁ ଧରା ପଡ଼ିଲା କ'ଣ, ସେ ତାକୁ ବନ୍ଦ କରାହେଇଛି ତାକୁ କାମ। ତେବେ ଏପରି ନିମ୍ନମାନର କାର୍ଯ୍ୟ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମାଲକାନଗିରିରୁ ଭିଡିଓ ଜର୍ନାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।